उपहार उपहार ହେଉଛି ଏପରି ଏକ ଜିନିଷ ଯାହାକୁ କି ପ୍ରିୟଜନ ମାନଙ୍କୁ ଦେଇ ଆମେ ପାଇଥାଉ ଅପାର ଆନନ୍ଦ। ଦେଖନ୍ତୁ ଭଳି ଭଳି ପାରମ୍ପରିକ ଉପହାର, ଏସବୁ ମଧ୍ୟରୁ କିଛିକୁ କେତେବେଳେ ରଙ୍ଗ ଦିଅନ୍ତି ସରିତା, ତ କେତେବେଳେ ତାଙ୍କ ପରିବାରର ସଦସ୍ୟ। ଏତିକିରେ ସନ୍ତୁଷ୍ଟ ନୁହନ୍ତି ସରିତା। ପ୍ରସ୍ତୁତ କରିଛନ୍ତି ଆମ କାରିଗରଙ୍କ ହସ୍ତନିର୍ମିତ ପାରମ୍ପରିକ ଏବଂ ଅନ୍ୟାନ୍ୟ ଜିନିଷକୁ ନେଇ ଏକ କନସେପ୍ଟ ଭିତ୍ତିକ ଉପହାର ପ୍ୟାକ୍, ଯେଉଁଥିରେ ରହିଛି ସାମାଜିକ, ସଂସ୍କୃତି ଓ ପରମ୍ପରାର ଉଦାହରଣ। गिफ्ट पैक टी होची कॉन्सेप्चुअल गिफ्ट पैक माने नित्य व्यवहार्य जिनस सहित आध्यात्मिकता भित्तिक प्रतीकर समाहार रे एक कॉन्सेप्ट भित्तिक गिफ्ट पैक जोटा कि उपहार प्राप्तकर्तांकर एक उज्जवल भविष्य निर्माण करिवो एवं बंधन सुदृढ़ होगा सहित समाज आनिबा एक विराट परिवर्तन। संस्कार पैक देखंतु गाड़ी पाखरे ठिया होईछि कुनी झियटी जेजे बापा आ मां को आनिबाकु जीवो। যৌথ ପରିବାରର ଉପକାରିତା ଏବଂ ଏକାଠି ରହିଲେ କ'ଣ ଭଲ ହୋଇଥାଏ ସେଥିପାଇଁ ଦିଆଯାଇଛି ଏକ ସନ୍ଦେଶ। ମାଟି ପାତ୍ରରେ ରନ୍ଧିତ ଖାଦ୍ୟର ଉପକାରିତାକୁ ଝିଅକୁ ଭଲ ଭାବେ ବୁଝାଉଛି ମା। ଲୋକମାନଙ୍କର ମାନସିକ, ପାରିବାରିକ, ସାମାଜିକ ପରିସ୍ଥିତିକୁ ନେଇକରି ଗୋଟେ ନୂଆରେ ଗୋଟେ ଚାହିଁଲୁ ଆମେ ଗୋଟେ गिफ्ट हिसाब से लोक मानक देले तांकर पिलामानक उपरे परिवार उपरे सही लोक मानक उपरे केमिति प्रभाव पड़िबो तार नुआ चिंताधारा को लेकर आम विभिन्न प्रकार जिनस मार्केट रू कलेक्ट करछु। निजे कारपेंटर को लगे आम निजे डिजाइन कलु कौ टाइप जिनस रखापी केतिक बड़ बॉक्सटे दरकार आ कनसेप्टा कौन लिखा सो दैट लोक मैंने जो पढ़े कि पिलाने पढ़े कि घर परिवार अन्य सदस्य पढ़े सेटा को से कार्यकारी करेंगे सो दैट गोटे पॉजिटिव वातावरण केमती डेवलप हम आस्ते आस्ते परिवार भीतर। माँ लक्ष्मी पूजार प्याकटिए वृक्ष आम जीवन तेणु आसंतु ना समस्ते संकल्प नहीं सबुठारे गछ लगेबा। पॉलिथिन को वर्जन करी परिवेशर सुरक्षा करने सहित सदा सर्वदा बैग टे पाखरे रखिबा। आसंतु ना वायुमंडल को प्रदूषण मुक्त करिबा, यह सहित साइकिल चलाई निरोग रहिबा। जमती मु कहली सासु बहु संपर्क जदि बहु सासु को एमती पैक टे दिए ताले सासु आध्यात्मिक पथ जीव प्रथमे ता सहित ता आखिरे सदाबले बहु रहिला कारण जत से पैक टी को देखिला तर बहु मुहटी ताकू दिसला तेणु सासु बहु भीतर संपर्क ठीक रहिबनी, सासु बहु पे रागी पारिबनी आ बहु भी सासु से सम्मान देव। सासु जतबेले बहु को बहुत स्नेह ममता देव, बहु को बुझी पारिबो तेणु बहु भी सासु को सम्मान देव। तेणु आजिकल समाज एटा गोटे तिक्त संपर्क एटा मधुर मधुर हो पारिबो। सासु बहुंकर प्यार आदर्श दंपति श्रृंखलित जीवन निमंते संकल्प एवं प्रार्थना। जड़े डाक्तर एवं तांका उत्सर्गीकृत कर्म देव ईश्वर आशीर्वाद। सदा सर्वदा जाग्रत जड़े सुसैनिक संकल्प देश मातृकार सेवा। दक्ष पुलिस ऑफिसर सबुठारे सुरक्षा और शांति श्रृंखला रक्षा करने पाई संकल्पबद्ध। साधारणतः आमे आमर पारिवारिक, सामाजिक और आध्यात्मिक संपर्क को मजबूत करने पाई उपहार प्रदान करिथाउ। मु देखिली आमे गोटे एमिति उपहार प्रस्तुत करिबा
ଯେଉଁଥିରେ କି ଆମର ସମ୍ପର୍କ ମଜବୁତ ହେବା ସହିତ ଆମର ବନ୍ଧନ ସୁଦୃଢ଼ ହେବ ଏବଂ କିଛିଟା ପରିବର୍ତ୍ତନ ଆସିବ। ଦୁନିଆରେ ସବୁ ପ୍ରକାର ସମ୍ପର୍କକୁ ନେଇ ଭାଇ ଭଉଣୀ, ସ୍ୱାମୀ ସ୍ତ୍ରୀ, ଆମର ଆଈ ନାତୁଣୀ, ସାଙ୍ଗ ସାଙ୍ଗ ଇତ୍ୟାଦି ଅନେକ ସମ୍ପର୍କ। ତାପରେ ମୁଁ ମା ଲକ୍ଷ୍ମୀଙ୍କର ଗୋଟେ ପ୍ୟାକ୍ ପ୍ରସ୍ତୁତ କରିଛି ଯେଉଁଟାକି ଆମ ପରମ୍ପରାକୁ ଉଜ୍ଜୀବିତ କରିବ ଏବଂ ଆମେ ସମସ୍ତେ ଜାଣିଛେ ଆମେ ଯଦି ମା ଲକ୍ଷ୍ମୀଙ୍କ ଆଦର୍ଶ ଅନୁପ୍ରାଣିତ ହେବା ବା ଗୋଟିଏ ନାରୀ ଯଦି ତାର ଦିନ ରାତି ଏକତ୍ର କରି ତତ୍ପର ହୁଏ ତେବେ ସେ ତାର ସ୍ୱାମୀକୁ ଚରମ ଉନ୍ନତି ଏବଂ ପ୍ରଗତି ପଥରେ ନେଇଯାଇଥାଏ। ତାପରେ ମୋର ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ ନେଇକି ପ୍ୟାକ୍ ମଧ୍ୟ ରହିଛି। ଆମେ ଜାଣିଛେ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟ ସମ୍ପର୍କ ସ୍ନେହ, ସମ୍ମାନ, ବିଶ୍ୱାସ ଉପରେ ଆଧାରିତ। ତେଣୁ ସ୍ୱାମୀ ଯଦି ସ୍ତ୍ରୀଟିକୁ ଏପରି ପ୍ୟାକ୍ ଦିଏ ବା ସ୍ତ୍ରୀ ସ୍ୱାମୀକୁ ଦିଏ ତାହେଲେ ତାଙ୍କ ଭିତରେ ଗୋଟେ ପଜିଟିଭ୍ ଇମ୍ପାକ୍ଟ ପଡ଼ିବ ଏବଂ ସେମାନେ ଭଲ ବାଟରେ ଯିବେ ଆଉ ବନ୍ଧନ ସୁଦୃଢ଼ ହେବ କରିଛି। ଏମିତି ମୋ ପାଖରେ ପ୍ରାୟ 100 ହେବ କନସେପ୍ଟକୁ ନେଇକରି ପ୍ୟାକ୍। ଆମେ ଏହି ପ୍ୟାକ୍ ଗୁଡ଼ିକ ଆମେ ସମସ୍ତେ ସମସ୍ତଙ୍କୁ ଦେଇପାରିବା। ଆମେ ପିଲାମାନଙ୍କୁ ବା ସ୍ୱାମୀଟିଏ ସ୍ତ୍ରୀକୁ ଗହଣା ଦେଉଛି, ଦାମିକା ଲୁଗା ଦେଉଛନ୍ତି, ଅନ୍ୟ କିଛି ଦାମିକା ଜିନିଷ ଦେଉଛନ୍ତି, ଗୋଟିଏ ପ୍ୟାକ୍ ଏଇଟିକୁ ଯଦି ଆମେ ଦେବା ଏଇଟା ଜୀବନ ସାରା ଆମ ପାଖରେ ରହିବ। ତେଣୁ ପ୍ୟାକ୍ ଗୁଡ଼ିକ ସମସ୍ତେ ସମସ୍ତଙ୍କୁ ଦେଇପାରିବା। ତା ସହିତ ଟୁରିଜିମ୍ ସେଣ୍ଟର ଗୁଡ଼ାକ ରହିପାରିବ, ସ୍କୁଲ କଲେଜ ରହିପାରିବ। ତେଣୁ ସବୁ ଜାଗାରେ ଏହାର ବହୁତ ଆବଶ୍ୟକତା ରହିଛି। ବର୍ତ୍ତମାନ ଆମର ସମାଜ ଧ୍ୱଂସ ବିମୁଖୀ ହେବାକୁ ଯାଉଛି। ତେଣୁ ଏଠି ଗୋଟେ ପରିବର୍ତ୍ତନ ଆବଶ୍ୟକତା ରହିଛି। ତେଣୁ ମୋର ବିଶ୍ୱାସ ଏଇ ଯେଉଁ ପ୍ୟାକ୍ ମୋର ସମାଜରେ କିଛି ମାତ୍ରାରେ ପରିବର୍ତ୍ତନ ଆଣିପାରିବ। ତେଣୁ ଏଥିନେଇ ସିଦ୍ଧାନ୍ତ ଆଉ ନିର୍ଣ୍ଣୟ ଆପଣମାନଙ୍କର।